ପତ୍ର ନଥାନ୍ତା ତେବେ କ'ଣ ହୁଅନ୍ତା? ହୁଏତ ପ୍ରାଣୀ ଜଗତର ସତ୍ତା ନଥାନ୍ତା। ଜୀବନ ଧାରଣ ନିମିତ୍ତ ଆବଶ୍ୟକ ଉପାଦାନ ଆମେ ବୃକ୍ଷଲତା ଠାରୁ ପାଇଥାଉ। ତେଣୁ ବୃକ୍ଷଲତା ଆମ ବନ୍ଧୁ। ଏହି କଥାକୁ ମର୍ମେ ମର୍ମେ ଅନୁଭବ କରି ଜନଜାଗରଣ ସୃଷ୍ଟି କରିବାକୁ ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଛନ୍ତି ଏକ ସୁନ୍ଦର କବିତା, ଯାହାକି ଆମ ସାହିତ୍ୟ କଳିକା ପୁସ୍ତକରେ ସ୍ଥାନିତ ପ୍ରସଙ୍ଗ ଗଛ ଓ କାଠୁରିଆ। କବିଙ୍କ ପରିଚୟ ଜାଣିବା। ନନ୍ଦକିଶୋର ବଳ 1875 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୁସୁପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ରାଧାନାଥ ଯୁଗର ଜଣେ ମହାନ ସ୍ରଷ୍ଟା। ପଲ୍ଲୀ ପରିବେଶର ଚିତ୍ର ତାଙ୍କରି ଲେଖାରେ ରୂପ ପାଇଥାଏ। ତାଙ୍କର ସାରସ୍ୱତ କୃତି ମଧ୍ୟରେ ପଲ୍ଲୀ ଚିତ୍ର, ନିର୍ଝରିଣୀ, ସନ୍ଧ୍ୟା ସଙ୍ଗୀତ, ନାନାବାୟା ଗୀତ, ଶର୍ମିଷ୍ଠା, କୃଷ୍ଣକୁମାରୀ, କନକଲତା ଅନ୍ୟତମ। କବିତାର ପୃଷ୍ଠଭୂମି ସମ୍ପର୍କରେ କିଛି ଜାଣିବା। କଥାରେ ଅଛି, ବୃକ୍ଷ ହିଁ ଜୀବନ। ଗଛଲତା ପ୍ରାଣୀ ଜଗତର ଅଶେଷ କଲ୍ୟାଣ କରେ, କିନ୍ତୁ ପରିତାପର ବିଷୟ ଏହା ଯେ କିଛି ସ୍ୱାର୍ଥାନ୍ଧ ନିଷ୍ଠୁର ପ୍ରକୃତିରେ ଲୋକେ ଗଛକୁ କାଟି ପକାନ୍ତି, ଆଉ କିଛି ପ୍ରକୃତି ପ୍ରେମୀ ଗଛ କାଟକୁ ବିରୋଧ କରନ୍ତି। ଏହି କବିତାରେ ଜଣେ ଏକ କାଠୁରିଆକୁ ଏକ ସରଳ ନିଷ୍ପାପ ବାଳକ ତାର କିଛି ସ୍ମୃତି, କିଛି ଅନୁଭୂତି ସହିତ ଜଡ଼ିତ ପୁରୁଣା ଗଛଟିକୁ କାଟିବାକୁ ବାରଣ କରିଛି। ଗଛ ପ୍ରତି ବାଳକଟିର ସ୍ନେହ, ମମତା, ଦରଦ ଭରି ରହିଛି। କାଠୁରିଆ ଉଦ୍ଦେଶ୍ୟରେ ଗଛ ନ କାଟିବାକୁ ନିଜ ଅନ୍ତରାତ୍ମାର ବିଳାପ ପ୍ରକାଶ କରିଛି ଗୀତରେ ଗୀତରେ। ତେବେ ବର୍ତ୍ତମାନ ଆମେ ଶୁଣିବା ଓ ବୁଝିବା କବିତା ଗଛ ଓ କାଠୁରିଆ। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଧରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନଉଡୁ ପଛକେ ମଧୁମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ଖରା ବେଳେ ବାଟୋଇ ତ ବସେ ଏହା ତଳ। ଗଛ ଓ କାଠୁରିଆର ପ୍ରଥମ ଭାଗ। ପିଲାମାନେ ଏହି ପଦ୍ୟାଂଶଟିକୁ ବାରମ୍ବାର ଶୁଣିବ ଓ ବହି ଦେଖି ଆବୃତ୍ତି କରିବ। ଆସ ନୂତନ ଶବ୍ଦ ଓ ତାର ଅର୍ଥ ଜାଣିବା। କାଠୁରିଆ, ଯିଏ କାଠ କାଟେ। ବାସ ଅର୍ଥାତ୍ ବାସନା। ମଧୁମକ୍ଷିକାର ଅର୍ଥ ମହୁମାଛି। କୁହୁ କୁହୁ କୋଇଲିର ମଧୁର ସ୍ୱର। ତାନେ ଅର୍ଥାତ୍ ସ୍ୱରରେ। ନବ ନୂଆ। ମଧୁକାଳ ଅର୍ଥାତ୍ ବସନ୍ତ ଋତୁ। କୋକିଳ ଅର୍ଥାତ୍ କୋଇଲି। ଫୁଲ ଭରା, ଫୁଲରେ ପୂର୍ଣ୍ଣ। ବାଟୋଇ, ବାଟରେ ଯାଉଥିବା ଲୋକ ଅର୍ଥାତ୍ ପଥିକ। ବର୍ତ୍ତମାନ କବିତାର ଭାବକୁ ଆମେ ବୁଝିବା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଧରେ ଏ ଗଛ କାହାଣୀ। ଏହାର ସରଳ ବର୍ଣ୍ଣନା ହେଲା, ଅନେକ ଦିନ ତଳର ପୁରୁଣା ଗଛଟିଏ। ଜଣେ କାଠୁରିଆ ଗଛଟିକୁ ହାଣିବାକୁ ବସିଛି। ଏହି ସମୟରେ ବାଳକଟିଏ ସେଇ ଗଛକୁ ନ ହାଣି ମନ ଦେଇ ସେ ଗଛର କାହାଣୀ ଶୁଣିବାକୁ ଅନୁରୋଧ କରିଛି। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନଉଡୁ ପଛକେ ମଧୁମକ୍ଷିକା ସେ ନେହେ। ଅର୍ଥାତ୍ ବାଳକଟି କାଠୁରିଆକୁ କହିଛି, ଗଛ ଦେହରେ ସୁବାସିତ ଫୁଲ ନ ଫୁଟୁ, ମହକ ନଥିଲେ ମହୁମାଛି ଗଛ ସମୀପରେ ମଧୁ ଶୋଷଣ ନିମନ୍ତେ ନ ଉଡୁ, ଗୁଞ୍ଜନ ନ କରୁ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ବସନ୍ତର ଆଗମନରେ ଫୁଲ ଭରା ଡାଳରେ ବସି କୋଇଲି କୁହୁ କୁହୁ ସ୍ୱରରେ ଗୀତ ନ ଗାଉ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ।
ଏ ଗଛରେ ମିଠା ମିଠା ଫଳ ଫଳୁ ଅବା ନ ଫଳୁ, ମାତ୍ର ଖରାବେଳେ ବାଟୋଇ ଏହି ଗଛ ମୂଳରେ ବସି ଶୀତଳ ଛାୟା ପାଉଛି, ନିଜର ପଥଶ୍ରମ ଲାଘବ କରିପାରୁଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଏହି କବିତା ଆଧାରିତ କିଛି ପ୍ରଶ୍ନ ଉତ୍ତର ଖେଳ ଖେଳିବା। ପ୍ରଥମେ ପୂର୍ଣ୍ଣ ବାକ୍ୟରେ ମୌଖିକ ଉତ୍ତର ଓ ପରେ ଲିଖିତ ରୂପରେ ଉତ୍ତର ଦିଅ। 1. କ କବିତାର ପଠିତାଂଶରେ କିଏ କିଏ ଅଛନ୍ତି? ଖ ଗଛ ଓ କାଠୁରିଆ କବିତାର କବିଙ୍କର ନାମ କ'ଣ? ଗ ମଧୁକାଳ କେଉଁ ଋତୁକୁ କୁହାଯାଏ? ଘ ଗଛ ବାଟୋଇ ପାଇଁ ସହାୟକ ହୋଇଥାଏ କିପରି? ମ ମହୁମାଛିମାନେ ସ୍ନେହରେ ଉଡ଼ନ୍ତୁ ଏହା କେଉଁ ପଦରେ କୁହାଯାଇଛି? କୁହ ଓ ଲେଖ। 2. କ କୁହୁ କୁହୁ, ମିଠା ମିଠା ଭଳି ଆଉ 2ଟି ଶବ୍ଦ। ଖ ମଧୁମକ୍ଷିକାର ଅର୍ଥ ମହୁମାଛି, ସେପରି କୋକିଳର ଅର୍ଥ କ'ଣ? ଗ ଶବ୍ଦ ଏକ ଅର୍ଥ ଅନେକ। ବାସ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ରଜନୀଗନ୍ଧା ଫୁଲର ବାସ ଅତି ମଧୁର। ଖ ଭିକାରୀଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ଗ ବିଦ୍ୟାଳୟ ଛୁଟି ହେବାରୁ ପିଲାମାନେ ନିଜ ନିଜ ବାସକୁ ଫେରିଲେ। ପ୍ରଶ୍ନ 3. ଗଛଟାରୁ ଆମେ କ'ଣ କ'ଣ ପାଉ? ମୁକ୍ତ ଭାବରେ ଉତ୍ତର ଦିଅ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେ ନିଜେ ଲେଖିଥିବା ଉତ୍ତର ସହିତ ଦିଆଯାଇଥିବା ଉତ୍ତର ଫର୍ଦ୍ଦ ସହିତ ମିଳାଅ। ଆସନ୍ତା ଅଧିବେଶନରେ ଦ୍ୱିତୀୟ ପଂକ୍ତି ଆମେ ପଢ଼ିବା। ଶିକ୍ଷଣ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।